ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ସାଙ୍ଗମାନେ, ଦେଖନ୍ତୁ, ମୋ ସକାଳ ଆରମ୍ଭ ହେଲା ମୋ ଠାକୁର ଘରଠୁ। ତ ପୂଜା ପୂଜି ସରିଗଲା। ଆଉ ଏଇଟା ହେଉଛି କାଲିର ଭିଡ଼ିଓ, ଗୁରୁବାରର ଭିଡ଼ିଓ ଏଇଟା। କିନ୍ତୁ ଯେହେତୁ ଟାଇମ୍ ପାଇଲିନି ତ ଅପଲୋଡ଼ କରିବା ପାଇଁ, ସେଇଟା ଆଜି ଅପଲୋଡ଼ କଲି। କାରଣ ଘରେ ଛୋଟ ଛୁଆ ସମସ୍ତେ, ତ ସେମାନଙ୍କ କାମ ଛିଣ୍ଡେଇକି ଭିଡ଼ିଓ ଅପଲୋଡ଼ କରି ହେଉନି। ତ ତାରି ଭିତରେ ସମୟ ବାହାର କରି କରିବାକୁ ପଡ଼ୁଛି। ତ ଗୁରୁବାର ଆଜି ମୁଁ କ'ଣ କରିଛି ଦେଖନ୍ତୁ ନା, ଜଗନ୍ନାଥଙ୍କର ବେସର କରିଛି। ମାନେ ଜଗନ୍ନାଥଙ୍କ ବେସର ତ ସେମିତି କରିପାରିବିନି, କିନ୍ତୁ ସେଇ ଟାଇପ୍ର ବେସରଟା ମୁଁ କରିଛି। ଆଉ ସାର୍ଙ୍କୁ ବହୁତ ବେସର ଭଲ। ତ ଆଜି ଆମର ହେଇଛି ଗୁରୁବାରରେ କାନେକା, ସାଧା ବେସର ଆଉ ଡାଲି, କୁନ୍ଦୁରି ଭଜା। ତ ମୋର ଏଠି ମାନେ ପ୍ରିପାରେସନ୍ଟା ପ୍ରଥମ ଷ୍ଟାର୍ଟିଂଟା ମୁଁ ଦେଖେଇ ପାରିଲିନି, କାହିଁକି ନା ଝିଅ ନଥିଲା, ତ ସେଥିପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଭିଡ଼ିଓ କରିବାରେ, ତ ମୁଁ ଦେଖେଇ ପାରିନଥିଲି। ତ ଏଠି ମୋର ମାନେ ଚାଲିଛି। ସମୟ ତ ବର୍ତ୍ତମାନ 11ଟା ହେବ। ତ ତା ଭିତରେ ମୋର ସବୁ ରେଡ଼ି ରାଡ଼ି ହେଇଗଲାଣି। କାନେକାଟାକୁ ପୁରା ମାନେ ଜବରଦସ୍ତ କାନେକା ହେଇଛି ଆଜି। ଯେହେତୁ ଗୁରୁବାର ଆମର ଅରୁଆ ହୁଏ, ତ ମୋର ଅରୁଆ ଆଉ ସାଧା ବେସର, ଡାଲି, ସାଧା ଡାଲି ସବୁ ହେଇଛି। ପିଲାମାନେ ବି ସବୁ ସ୍କୁଲ ଯାଇଛନ୍ତି। ପୁରୀରେ ତ ପ୍ରବଳ ବର୍ଷା ହେଉଛି। ତ ଆଜି ବି ପ୍ରବଳ ଜୋରେ ବର୍ଷା ହେଉଛି। ମୁଁ ଭିଡ଼ିଓଟେ ଛାଡ଼ିବି ବୋଲି କାଲିଠୁ କରିକି, କିନ୍ତୁ ଅପଲୋଡ଼ କରିପାରୁନି। ତ ସାର୍ ଆମର ଆସି ପହଞ୍ଚିଗଲେ ଆଉ ତାଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ସେ ବର୍ତ୍ତମାନ ବସିଲେ ଖାଇବା ପାଇଁ। ଆଉ ସାନ ଝିଅ ତ ଖାଇକି ଶୋଇପଡ଼ିଛି। ଆଉ ତାପରେ ଏବେ ବଡ଼ ଝିଅ ଆସିଲା ପରେ ଖାଇ ପିଇ ଦେଲୁ। ଖାଇ ପିଇ ସାରିକି ଆମେ ଚାଲିଲୁ ଆଧାର କେନ୍ଦ୍ର। ଝିଅର ଆଧାର କାର୍ଡ଼ଟା ଅପଡ଼େଟ୍ କରିବାର ଥିଲା, ତ ମା ଝିଅ ଦୁଇ ଜଣ ଯାକ ଚାଲିଲୁ। ଆଉ କେତେ ଜୋରରେ ବର୍ଷା, ମାନେ ରାସ୍ତା ପୁରା ଓଦା। ତ ଟିକେ ବର୍ଷା ଛାଡ଼ିଲା ବୋଲି ଆମେ ମାନେ ଦୁଇ ଜଣ ଯାକ ମା ଝିଅ ବାହାରି ପଡ଼ିଲୁ ଆଧାର କେନ୍ଦ୍ର। ତ ସେଠି ତାର ଗଲେ ଆଧାର। ତ ପୁରୀରେ ପ୍ରବଳ ବର୍ଷା। ତ ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ଚାଲିଛି? ଆମ ଆଡ଼େ ତ ବହୁତ ବର୍ଷା ହେଉଛି। ତ ବର୍ଷା ମାନେ ଦିନେ ଦିନେ ମାନେ ବର୍ଷା ଏତେ ଜୋରେ ହେଉଛି କହିବା ନାହିଁ, ତାପରେ ଦିନେ ଦିନେ ବର୍ଷା ଛାଡ଼ି ଯାଉଛି। ତ ଆମେ ଆଜି ଟିକେ ବର୍ଷା ଛାଡ଼ିଗଲା ବୋଲି ବାହାରିକି ପଳେଇ ଆସିଥିଲୁ ଆଧାର କେନ୍ଦ୍ରକୁ। ସେଇଠି ମୋର ବି ଟିକେ ନାକୁ ଆଧାର କାର୍ଡ଼ଟା ଏପଟ ସେପଟ ଥିଲା, ଅପଡ଼େଟ୍ କରିବାର ଥିଲା। ତ ମୁଁ ବି ମୋର କଲି ଆଉ ଝିଅର ବି କଲି। ତାପରେ ସାନ ଝିଅକୁ ନେଇକି ଆସିଛି ପାର୍ଲର। ଦେଖନ୍ତୁ, ସନ୍ଧ୍ୟାବେଳକୁ ମାନେ ସେ କେତେ ଆକ୍ସନ୍ କରିକି ଏଠି ନାଚୁଛି। ତା ମହା ଦୁଷ୍ଟ ସିଏ, ମାନେ ଏତେ ଦୁଷ୍ଟ, ଚାଲିଲା ଗାଡ଼ିରେ ହାତ ମାରିଦେବ। ତ ତାକୁ ଏଠି ଦୁଇ ଜଣ ପୁରା ପାର୍ଲର ଭିତରେ ବସିଛନ୍ତି ଇଏ କରିବାକୁ। ବହୁତ ହଇରାଣ କରୁଛି। ମାନେ ମୁଣ୍ଡ ସଫା ସେ ମୋତେ ଘରେ ଜମା କରେଇ ଦେଉନି। ତ ମୁଁ ସେଥିପାଇଁ ଭାବିଲି ପାର୍ଲର ନେଇଯିବି, ଏକାଳେ ପାର୍ଲର କରିବି। ତ ସେ ସେଠି ଟେକା ହେଇକି ବସିଲାଣି, ତଥାପି ନା, ମୁଁ କରିବିନି। ମାନେ ଏତେ ଭୟ ତାକୁ। ଆଉ ବହୁତ ହଇରାଣ କଲା ପରେ ହିଁ ସେ ଲାଷ୍ଟକୁ ମୁଣ୍ଡ ତାର ସଫା କଲେନି। କହିଲେ, ନା, ଆଉ ପାଣି ସ୍ପ୍ରେ କରିଦେଇକି ଆମେ ତାର ଚୁଟି କାଟି ଦେଉଛୁ। ମୁଁ କହିଲି, ତାହେଲେ ଠିକ୍ ଅଛି, ଆଉ କ'ଣ କରିବା? ଛୁଆମାନେ ଏତେ ଦୁଷ୍ଟ ଦେଖିଲେନି। ସେଠି ସେଠୁ ମାନେ ତାର ଚାଲିଛି ଚୁଟି କଟାକଟି ସେଠି ତାର ମୁଣ୍ଡରେ। ସେ ପାର୍ଲର ଆମରି ମାନେ ଅଳ୍ପ ଗୋଟେ ଘରଟେ ହେବ। ତ ସଜାସଜି ଚାଲିଛି, କାହିଁକିନା ତାର ବହୁତ ଚୁଟି ଏରାକ ମାନେ ନଷ୍ଟ ହେଲାଣି, ଡ୍ରାଏ ପରିକା ପୁରା ହେଇଯାଇଥିଲା। ତ ମୁଁ କହିଲି, ତାକୁ ଟିକେ ପାର୍ଲର ନେଇଯିବା। ତ ତାକୁ ପାର୍ଲର